ଆଜି ବି ବଞ୍ଚି ରହିଛି ମଣିଷ ପଣିଆ। ସଭ୍ୟ ସମାଜରେ ରହୁଥିବା ଏହି ମଣିଷ ଦିନକୁ ଦିନ ମାନବିକତା ଭୁଲି ଯାଉଥିବା ବେଳେ କିଛି ଲୋକଙ୍କ ମନରେ ଆଜି ବି ବଞ୍ଚି ରହିଛି ମାନବିକତା। କେବଳ ନିଜ ଖୁସି ନୁହେଁ, ବରଂ ଅନ୍ୟକୁ ସାହାଯ୍ୟ କରି ଆତ୍ମସନ୍ତୋଷ ପାଇଥାନ୍ତି କିଛି ଲୋକେ। କେବଳ ମଣିଷ କାହିଁକି, କଥା କହିପାରୁନଥିବା ପଶୁପକ୍ଷୀଙ୍କ ପାଇଁ ଦୟାଭାବ ଦେଖାଇ ନିଜ ମଣିଷ ପଣିଆର ପ୍ରକୃତ ପରିଚୟ ଦେଇଥାନ୍ତି କିଛି ଲୋକେ। ଜଣେ ଯୁବକ କିପରି ଏକ କୁକୁରକୁ ମୃତ୍ୟୁମୁଖରୁ ବଞ୍ଚାଉଛି ତାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ନିଜ ଜୀବନକୁ ବାଜି ଲଗାଇ କୁକୁରକୁ ଉଦ୍ଧାର କରିବାର ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଦେଖନ୍ତୁ ଏହି ଭିଡିଓକୁ, କିପରି ଗଭୀର ଜଳରେ ପଡ଼ିଯାଇ ଛଟପଟ ହେଉଥିଲା କୁକୁର। ନଦୀର ସ୍ରୋତ ପ୍ରଖର ଥିବାରୁ ଉଠିବାକୁ ଚେଷ୍ଟା କରି ମଧ୍ୟ ଉଠିପାରୁନାହିଁ, ଆଉ ସେହି ବାଟ ଦେଇ ଯାଉଥିବା କିଛି ଯୁବକ କୁକୁରଟିକୁ ଦେଖି ଅଟକି ଯାଇଥିଲେ। ଏହାପରେ କୁକୁରଟିକୁ ବଞ୍ଚାଇବା ପାଇଁ ପ୍ରାଣପ୍ରାଣେ ଉଦ୍ୟମ କରିଥିଲେ। ଦେଖନ୍ତୁ ଭିଡିଓରେ କିପରି ନିଜକୁ ବିପଦରେ ପକାଇ ମଧ୍ୟ କୁକୁରକୁ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ଏହି ଯୁବକ। ଏକାକୀ ଗଭୀର ଜଳରୁ କୁକୁରକୁ ଉଠାଇବା ତାଙ୍କ ପକ୍ଷେ ସମ୍ଭବ ହେଉନାହିଁ, ତେଣୁ ତାଙ୍କ ସାଙ୍ଗ ମଧ୍ୟ ତାଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ଶେଷରେ ସେମାନେ ଏହି କୁକୁରକୁ ବଞ୍ଚାଇବାରେ ସଫଳ ହେଉଛନ୍ତି। ତେବେ ଏହିସବୁ ଦୃଶ୍ୟକୁ ତାଙ୍କର ଅନ୍ୟ ଜଣେ ସାଙ୍ଗ କ୍ୟାମେରାରେ କଏଦ କରିଛନ୍ତି। ସୂଚନା ଅନୁସାରେ ଏହି ଯୁବକମାନେ ଗୋଟିଏ ବାହାଘର ଭୋଜିରୁ ଫେରୁଥିବା ବେଳେ କୁକୁରଟି ନଦୀରେ ଭାସି ଯାଉଥିବାର ଦେଖିଥିଲେ। ଏହାପରେ ସେମାନେ ସେଠାରେ ଅଟକି କୁକୁରଟିକୁ ବଞ୍ଚାଇଥିଲେ। ତେବେ ଘଟଣାଟି କେଉଁ ସ୍ଥାନର ତାହା ସ୍ପଷ୍ଟ ହୋଇନାହିଁ। ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହାକୁ ଲୋକେ ପସନ୍ଦ କରିବା ସହ ସେୟାର ମଧ୍ୟ କରିଛନ୍ତି। ମଣିଷକୁ ନିଷ୍ଠୁର କୁହାଯାଉଥିବା ବେଳେ ଯୁବକମାନଙ୍କର ଏଭଳି କାର୍ଯ୍ୟ ପାଇଁ ସେମାନେ ପ୍ରଶଂସାର ପାତ୍ର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।